ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଟ୍ୱିଷ୍ଟ। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ସ୍ପଷ୍ଟ କରିଥିଲେ ଯେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ମେଣ୍ଟ ନେଇ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ଅନ୍ୟପଟେ ଆଜି ବିଜେଡି ବିଧାୟକ ନୃସିଂହ ସାହୁ ମେଣ୍ଟକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ନୃସିଂହ କହିଛନ୍ତି ମେଣ୍ଟ ବାବଦରେ ବିଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ତାହା ମାନିବ। ମେଣ୍ଟ ହେଲେ ବିଦ୍ରୋହୀ ବାହାରିଲା ଭଳି ଲାଗୁନି, ସିଟ୍ କଟିବ କିନ୍ତୁ ବିଦ୍ରୋହୀ ହେବା ଭଳି ଲାଗୁନି। ଯେଉଁମାନେ ବିଜେଡି ପ୍ରତି ବିଶ୍ୱସ୍ତ ସେମାନେ ଦଳେ ରହିବେ। ଏହା ବାଦ୍ ନୃସିଂହ କହିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ଆଗ୍ରହୀ ହୋଇଛି ବା ରାଜି ହୋଇଛି। କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ ବୋଲି ଆଶା ଅଛି, ଲାଭ ପାଇବ ହିଁ ମେଣ୍ଟ। ନୃସିଂହ ଏହା ବାଦ୍ ମଧ୍ୟ କହିଛନ୍ତି ମେଣ୍ଟ ହେଉ କି ନ ହେଉ ବିଜେଡି 110ରୁ ଅଧିକ ଆସନରେ ଜିତିବ, କିନ୍ତୁ ମେଣ୍ଟ ହେଲେ କେତେ ଆସନରେ ବିଜେଡି ଲଢ଼ିବ ସେ ନେଇ ମୁହଁ ଖୋଲିନାହାନ୍ତି ନୃସିଂହ। ଏହି ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ ବୋଲି କହିଛନ୍ତି ନୃସିଂହ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍ ଶେୟାର ସବସ୍କ୍ରାଇବ୍ କରନ୍ତୁ।